ଏତିକି କହିବି ବା ବାରେ ଓଡ଼ିଆ ପୁଅ ବା ସାବାସ ଆମ ଓଡ଼ିଶା ରାଜ୍ୟ। ମୁଁ ଆଜି ଚିତ୍କାର କରି କହିବି ସେଦିନ ଆଶା ରାଣୀ, ଜ୍ୟୋତ୍ସ୍ନା ରାଣୀ, ବବିତା ମେହେର ଭଳି ଯୋଉ ଝିଅମାନେ ଦୁଷ୍କର୍ମ ଶିକାର ହେଇ ହତ୍ୟା ହେଇଥିଲେ ସେଇ ପାଇଁ କେବଳ ଆପଣମାନେ ହିଁ ଦାୟୀ। ଲଳିତା ମହାପାତ୍ର, ଲେୟା ସିଂହ ଭଳି ଝିଅମାନଙ୍କ ଗଣ ଦୁଷ୍କର୍ମ ହୋଇଛନ୍ତି ତା ପାଇଁ କେବଳ ଦାୟୀ ଆପଣମାନଙ୍କର ନିଷ୍କ୍ରିୟତା। ଆମେ ବନ୍ଦ କର ଭାଷଣ। ନମସ୍ତେ ଯୁହ ଏ ଅପରା ପେଣ୍ଡଲ ନୁହ ଯେ ତୋ ଭାଷଣ ଶୁଣି ଏଠି ତୋ ଭାଷଣଟାକୁ ଶୁଣି ବା ବା କହି ତାଳି ତୁ ଚିହ୍ନିଲୁ এইটা হচ্ছে ত্রিশঙ্কু পার্শ্বশীয় ইলাকা। গান্ধীগুড়ার শ্রীমানଙ୍କର ପରେ ସମସ୍ତେ ଦେଖିବେ, ଶୁଣିବେ ଆଉ ଚୁପ୍ ରହିବେ।